ସମସ୍ତେ ଆତ୍ମଶାନ୍ତି ଚାହୁଁଛନ୍ତି, ଶାନ୍ତି ସାଧାରଣ ଭାବରେ ଆମେ କହିବା ମତେ ଶାନ୍ତି ରହିବା ପାଇଁ ଦିଅ, ଶାନ୍ତିରେ ମତେ ରହିବା ପାଇଁ ଦିଅ, ସେଇଟା ହଉଛି ଶାନ୍ତିଟା ସବୁବେଳେ ଆତ୍ମାର ଗୁଣ ଆମେ ଜାଣିପାରୁନେ, ଶାନ୍ତି ଭୌତିକ ଉପଲବ୍ଧିରେ ସଂସାର ସୁଖରେ ପଦାର୍ଥରେ ସେଟା ନାହିଁ, ଏବେ ତାକୁ ଆତ୍ମଶାନ୍ତି ବୋଲି କୁହାଯାଏ, ଖାଲି ଶାନ୍ତି ନ କହିକି ତାକୁ ଆମେ ଆତ୍ମଶାନ୍ତି କହିଲେ ଠିକ ହବ, କାରଣ ଆମେ ଯୋଉ ଶାନ୍ତି ଖୋଜୁଛୁ ସୁଖରୁ ଭୋଗରୁ ନଶ୍ୱର ପଦାର୍ଥରୁ ସେଥିରୁ ଶାନ୍ତି ମିଳିବା ସମ୍ଭବ ନୁହେଁ, ଶାନ୍ତିଟା ସବୁବେଳେ ଆତ୍ମା ସହିତ ଯୋଡି ହେଇକି ରହିଛି, ତାର ପ୍ରାପ୍ତି ଶାନ୍ତିର ପ୍ରାପ୍ତି ସେତେବେଳେ ହବ ଯେତେବେଳେ ମନୁଷ୍ୟର ଜୀବନ ଆଉ ତାର ଆଚରଣରେ ଶ୍ରେଷ୍ଠତାକୁ ସେ ଆଣିବ ସମାବେଶ କରିବ, ଶାନ୍ତିର ଏକମାତ୍ର ଆଧାର ହଉଛି ଶ୍ରେଷ୍ଠତା, ଆମେ ସେଇଟା ନ ବୁଝିବା ପର୍ଯ୍ୟନ୍ତ ଶାନ୍ତିରେ କେହି ଜଣେ ବି ରହିପାରିବେ, ତେଣୁ ଆଜିର ଧ୍ୟାନ ଆମର ସେଇ ଉପରେ ରହିବ, ଆମେ ସମସ୍ତେ ଶାନ୍ତିରେ ରହିବା ପାଇଁ ଚାହୁଁଛେ କିନ୍ତୁ ବସ୍ତୁ ଆଡକୁ ତାକୁ ଯୋଡି ଦଉଛେ ସମ୍ପର୍କ, ବସ୍ତୁ ଦ୍ଵାରା ନଶ୍ୱର ପଦାର୍ଥ ଦ୍ଵାରା ଶାନ୍ତି ମିଳିପାରିବନି, ସେଇଟା କେବଳ ଆତ୍ମତତ୍ତ୍ୱ ସହିତ ଯୋଡି ହେଇକି ରହିପାରିବ, ଶାନ୍ତି ଯୋଉଠି ଆତ୍ମତତ୍ତ୍ୱ ସହିତ ଯୋଡି ହେଇକି ବ୍ୟକ୍ତି ଜୀବନ ବଞ୍ଚିବ ସେଇଠି ହିଁ ଶାନ୍ତିରେ ରହିପାରିବ, ସେଥିପାଇଁ ତାକୁ ଆତ୍ମଶାନ୍ତି କୁହାଯାଏ, ତାର ଆତ୍ମଶାନ୍ତିର ଏକମାତ୍ର ଆଧାର ହଉଛି ଶ୍ରେଷ୍ଠତା, ଶ୍ରେଷ୍ଠ ଜୀବନ ବଞ୍ଚିବା, ସବୁ କଥାରେ ଶ୍ରେଷ୍ଠ, ଖାଇବା ପିଇବା ଚିନ୍ତନ ଚରିତ୍ର ଆଚରଣ ବିଚାର ଭାବନା ସବୁଥିରେ ଶ୍ରେଷ୍ଠତାକୁ ଯୋଡିବା ପାଇଁ ପଡିବ, ଯଦି ନାହିଁ ଖୋଜିକି ଆଣିବା ପାଇଁ ପଡିବ, ଯଦି ଶାନ୍ତି ଆମେ ଖୋଜୁଛେ ଶାନ୍ତି ବଞ୍ଚିବା ପାଇଁ ଯଦି ଆମର ଇଚ୍ଛା ରହିଛି ତାହେଲେ ଏକମାତ୍ର ଆଧାର ତାର ହଉଛି ଶ୍ରେଷ୍ଠତା, ସେଇଟାକୁ ଆମେ ସବୁ ଦିଗରେ ପୁରେଇବା, ଜୀବନ ଆଚରଣରେ ବିଚାରରେ ବିଚାରଣାରେ ଭାବନାରେ ଜୀବନର ସବୁ ପର୍ଯ୍ୟାୟରେ ଆମକୁ ଶ୍ରେଷ୍ଠତା ଯୋଡିବା ପାଇଁ ଚାହୁଁ ପଡିବ ଯଦି ଆମେ ଶାନ୍ତି ଚାହୁଁଛେ, ଆଉ ସେଟା ବସ୍ତୁ ସହିତ ଯୋଡିବାନି, ଏଇଟା ବାରମ୍ବାର ମୁଁ କହିଦେଲି, ବସ୍ତୁ ସହିତ ଯୋଡି ହେଇକି ଶାନ୍ତି ପାଇ ମିଳିପାରିବ ନାହିଁ, ଅନ୍ୟ ପକ୍ଷରେ ଶ୍ରେଷ୍ଠ ଆତ୍ମା ବାଲା ବ୍ୟକ୍ତି ଯିଏ ଶ୍ରେଷ୍ଠତା ସହିତ ଯୋଡି ହେଇଛି ସେ କେତେ ବି ଗରିବ ହଉ କେତେ ବି ଏକୁଟିଆ ଥାଉ ତାକୁ କେବେ ବି ଅସନ୍ତୋଷର ଯାତନା ସହିବା ପାଇଁ ପଡିବ ନାହିଁ, ଇତିହାସର ପୃଷ୍ଠା ଓଲଟେଇକି ଦେଖିବା ବିଦ୍ୱାନ ମାନେ ପରମାର୍ଥୀ ମାନେ ଭକ୍ତ ମାନେ ପରୋପକାରୀ ବ୍ୟକ୍ତିମାନେ ସମସ୍ତେ ଶ୍ରେଷ୍ଠ ଲୋକ ଥିଲେ, ଶ୍ରେଷ୍ଠ ଆତ୍ମା ବାଲା ଲୋକ ଥିଲେ, ଆଉ ଏଇ ସମ୍ବଳର ଆଧାର ଉପରେ ହିଁ ସେମାନେ ଅଭାବ ଭରା ଜୀବନ ଭିତରେ ଶାନ୍ତିର ସହିତ ଜୀବନ ବଞ୍ଚି ପାରୁଥିଲେ, ସନ୍ତୋଷର ସହିତ ଜୀବନ ସାରିଥିଲେ, ତାମାନେ ବାହାରର ଅଭାବ ଦ୍ଵାରା ସେମାନେ ପ୍ରଭାବିତ ହଉନଥିଲେ, ଯେହେତୁ ତାଙ୍କ ପାଖରେ ଗୋଟେ ସମର୍ଥ ସମ୍ବଳ ଥିଲା ଶ୍ରେଷ୍ଠତା, ତେଣୁ ସେମାନେ ଜୀବନକୁ ଶାନ୍ତିର ସହିତ ବଞ୍ଚୁଥିଲେ ଏବଂ ଗଲାବେଳକୁ ସନ୍ତୋଷ ସହିତ ଯାଉଥିଲେ, କୌଣସି ପ୍ରକାର ମନସ୍ତାପ ତାଙ୍କ ପାଖରେ ରହୁନଥିଲା, ଅଭାବର ଅନୁଭବ ବି ତାଙ୍କ ପାଖରେ ରହୁନଥିଲା, ଋଷି ମାନେ ମୁନି ମାନେ ମହାତ୍ମା ମାନେ ମନୀଷୀ ମାନେ ଚିନ୍ତକ ମାନେ ଦାର୍ଶନିକ ମାନେ ଏମାନେ କେବେ ବି ଧନ ବୈଭବ ମାନେ ରହିନଥିଲେ, ସାଂସାରିକ ପଦାର୍ଥର ଭୋଗରେ ନିଜ ଜୀବନକୁ ନିମଗ୍ନ କରିକି ରଖୁନଥିଲେ, ସେମାନେ କୌମରାଚାର୍ଯ୍ୟଙ୍କ କଥା ମନେ ପକାଅ, ସାଧାରଣ ଜଳ ପାତ୍ରରେ ମୁହଁକୁ ଦେଖେଇ ଦଉଥିଲେ, ଦର୍ପଣ ଖଣ୍ଡେ ତାଙ୍କ ପାଖରେ ନଥିଲା, ମାନସିଂ ରାଜା ଯେତେବେଳେ ପହଞ୍ଚିଲେ ତାଙ୍କୁ କହିଲେ ମୁଁ ତମକୁ ଗୋଟେ ଆଣେ ଆପଣଙ୍କୁ ଗୋଟେ ଦେବି, ଆମ ରାଜ୍ୟର ଆପଣ ଶ୍ରେଷ୍ଠ ବ୍ୟକ୍ତି ମାନସୀ ବ୍ୟକ୍ତି ଋଷି, ଆପଣ ଗୋଟେ ଅଇନା ମିରର ଗୋଟେ ନାହିଁ ଦର୍ପଣ ଗୋଟେ ନାହିଁ ମୁଁ ଗୋଟେ ଆଣିକି ଦେବି, ହୀରା ଲୀଳା ମୋତି ମାଣିକ୍ୟ ଖଚିତ ଗୋଟେ ଦର୍ପଣ ଆଣିକି ଦେଲେ ଯେ ତାକୁ ଫେରେଇ ଦେଲେ, କହିଲେ ଯୋଉଠି ଯାହାର କାମ ପାଣି ଗୋଟେ ଗିନା ରଖିଲେ ହେଇଯାଉଛି, ତା ପାଇଁ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର କିଛି ଆବଶ୍ୟକତା ନାହିଁ, ଦେଖ ଶାନ୍ତିର ରାସ୍ତାଟା ହଉଛି ଏଇଆ, ଶାନ୍ତି ରାସ୍ତାରେ ଯିଏ ଯିବ ତା ବିଚାର ଏମିତି ବଦଳି ବଦଳି ଯାଉଥିବ, ଅଶୋକ କଣ କଲେ ଯେତେବେଳେ ଧନୀ ଥିଲେ କେତେବେଳେ ପର୍ଯ୍ୟନ୍ତ ଶାନ୍ତିରେ ଥିଲେ, ଯୋଉଦିନ ଧର୍ମାଶୋକରେ ପରିଣତ ହେଲେ ସେଇଦିନ ଶାନ୍ତି ପାଇଲେ ଯେ ଏବଂ ଶାନ୍ତି ବାଣ୍ଟିଲେ ମଧ୍ୟ, ତେଣୁ ଏଇ ସମସ୍ତ ଇତିହାସର ଐତିହାସିକ ପୁରୁଷମାନେ ଆମକୁ ସୂଚନା ଦଉଛନ୍ତି ଯେ ସାଂସାରିକ ପଦାର୍ଥର ଭୋଗରେ ନିଜର ଜୀବନକୁ ନିମଗ୍ନ କଲେ ଶାନ୍ତି ମିଳିପାରିବ ନାହିଁ, ତେଣୁ ଜୀବନକୁ ସରଳତମ କର, ସାଦା ବଞ୍ଚ, ସାଦା ଜୀବନ ବଞ୍ଚିଲେ ତମେ ଯାଇକି ଶାନ୍ତିରେ ରହିପାରିବ, ଭୋଜନ ହଉ ବସ୍ତ୍ର ହଉ ନିବାସ ହଉ ଯେତେ ସାଧାରଣ କୋଟ ରହିବ ସେତିକି ସାଧାରଣ ସ୍ତରରେ ଜୀବନ ବଞ୍ଚ, ଦିନଚର୍ଯ୍ୟା ପରିଶ୍ରମ ଯେତେ କଠୋର ହଉଛି ହଉ ସେଥିପାଇଁ ସେମାନେ କଷ୍ଟ ଅନୁଭବ କରୁନଥିଲେ, ସେଟା ଆମକୁ ବୁଝିବା ପାଇଁ ପଡିବ, ଖୁସି ଖୁସି ସେମାନେ ସେଥିରେ ରହୁଥିଲେ ସହର୍ଷ ଯୋଗଦାନ କରୁଥିଲେ, ଆଗକୁ ଯୋଉମାନେ ଏଇ ଶ୍ରେଣୀର ଲୋକ ଆସିବେ ସେମାନେ ବି ଏଇ କଥାକୁ ଆଚରଣରେ ପକେଇବେ, ସାଧା ଜୀବନ ଉଚ୍ଚ ବିଚାର,
ଏବଂ ସେଇମାନଙ୍କ ଭଳି ସୁଖୀ ଆଉ ସନ୍ତୁଷ୍ଟ ବ୍ୟକ୍ତି ଦୋସରା ଦ୍ୱିତୀୟ ଆଉ କେହି ରହିପାରିବେ ନାହିଁ। ତାର କାରଣ ହେଲା ସେମାନଙ୍କର ଆତ୍ମଶ୍ରେଷ୍ଠତା ଥିଲା, ଶ୍ରେଷ୍ଠ କଥାକୁ ଶ୍ରେଷ୍ଠତା ସହିତ ଯୋଡ଼ି ହେଇକି ସେମାନେ ରହୁଥିଲେ। ଆଉ ଶ୍ରେଷ୍ଠତା ଗୋଟିଏ କୋଉଠି ଗୋଟିଏ ଜାଗାରେ ଯୋଡ଼ି ଦେଲେ ହବନି। ଆମେ ଗାନ୍ଧୀଙ୍କ କଥା ଦେଖିଲେ, ଦୀନବନ୍ଧୁଙ୍କ କଥା ଦେଖିଲେ, ଗୋପବନ୍ଧୁଙ୍କ କଥା ଦେଖିଲେ, ଟଲଷ୍ଟୟଙ୍କ କଥା ଦେଖିଥିଲେ, ଶୁଣିଥିଲେ, ଏ ସମସ୍ତେ କୋଉ କଥାକୁ ଭଲ ପାଇଛନ୍ତି? ଜଟିଳ କୁଟିଳ କମ୍ପ୍ଲେକ୍ସ ଜୀବନକୁ ଭଲ ପାଇନାହାନ୍ତି ସେମାନେ, ସାଧାରଣ ଜୀବନକୁ ଭଲ ପାଇଛନ୍ତି, ସରଳ ଜୀବନକୁ ଭଲ ପାଇଛନ୍ତି, ସାଧା ଜୀବନକୁ ଭଲ ପାଇଛନ୍ତି। ଆମେ କାହିଁକି ସେଟା କରିପାରୁନେ? ଅନ୍ୟମାନଙ୍କର ଦେଖିକି ଈର୍ଷାଳୁ ହେଇଯାଉଛେ, ଲୋଭ ପ୍ରଣୋଦିତ ହେଇଯାଉଛେ, ଆଶା କରୁଛେ ମୋର ବି ସେଗୁଡା ହଉ, କୋଉଦିନ ସେ ବପକୁ ଆସିବ। କାହିଁକି ଆ ଉପରେ ଜୟ ହେଇପାରୁନି, ବିଜୟ ଲାଭ କରିପାରୁନି? ଆମର ତ୍ରୁଟି ସବୁ ରହୁଛି। ତେଣୁ ଆଜି ପ୍ରାର୍ଥନା ରହିବ, ହେ ପ୍ରଭୁ ଆମମାନେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେ ଆମେ ସାଧା ଜୀବନ ସରଳ ଜୀବନ ପ୍ରତି ଆକୃଷ୍ଟ ରହିବୁ। ପଦାର୍ଥର ଭିଡ଼ ଲାଗିଯାଉ ଚାରିପଟରେ, କିଛି ଅସୁବିଧା ନାହିଁ। ବସ୍ତୁର ପ୍ରାଚୁର୍ଯ୍ୟ ଭିତରେ ବି ଆମେ ବଞ୍ଚିପାରିବା, କିଛି ଅସୁବିଧା ନାହିଁ, କିନ୍ତୁ ତା ଦ୍ଵାରା ଆକର୍ଷିତ ହବା ନାହିଁ। ଆକର୍ଷିତ ହବା କାହା ଦ୍ଵାରା? ସରଳ ଜୀବନ ଦ୍ଵାରା, ସାଧା ଜୀବନ ଦ୍ଵାରା। ସେଇ ଅନୁଯାୟୀ ଆମ ଦିନଚର୍ଯ୍ୟାକୁ କରିବା। ଯଦି ସେଇ ଅନୁଯାୟୀ କଠୋର ଜୀବନ କରିକିରି, ପୁରୁଷାର୍ଥ ପରିଶ୍ରମ କରିକିରି ଆମକୁ ଜୀବନ ବଞ୍ଚିବାର ଆବଶ୍ୟକତା ଅଛି, ତାକୁ ହସି ହସି ସହର୍ଷ ସ୍ୱୀକାର କରିବା, ତାହେଲେ ସମାଜ ଭିତରେ କିଛି ବି ସମସ୍ୟା ରହିବ। ଏ ଯୋଉ ଚୋରି, ଭ୍ରଷ୍ଟାଚାର, ଲୁଣ୍ଠନ, ହତ୍ୟା, ଏଗୁଡା କାହିଁକି ଚାଲିଛି? ଜଣେ ଅନ୍ୟ ଜଣକୁ ଦେଖିକିରି ଯେ ତା ପାଖରେ ନାହିଁ, ଯେହେତୁ ତାର ଜୀବନ ଉଚ୍ଚ ଆଦର୍ଶ ସହିତ ଯୋଡ଼ି ହେଇନି, ତେଣୁ ସେ ସେଟାକୁ ଲୁଟତରାଜ କରିକି ନେଇ ଚାଲିଛି, ଆଉ ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରି ଚାଲିଛି। ଯଦି ଅନେକ ଲୋକ ଆମେ ସମସ୍ତେ ମିଶିକିରି ସରଳ ଜୀବନକୁ ଆଦରି ନବା, ଆମ ଦିନଚର୍ଯ୍ୟାକୁ ସେଇଭଳି କରିଦବା, ସାଧା ଜୀବନ ବଞ୍ଚିବା, ସରଳତମ ଜୀବନ ବଞ୍ଚିବା, ଆମର ଖାନ ପାନ ଭୋଜନ ବସ୍ତ୍ର ନିବାସ ସବୁକୁ ସେଇ କୋଟିର ସେଇ ସ୍ତରର ସଜେଇ ଦବା, ସରଳତାରେ ସରଳତମ କରିଦବା, ତାହେଲେ ଆଗକୁ ସମାଜ ଭିତରେ କୌଣସି କଷ୍ଟ କୌଣସି ଯନ୍ତ୍ରଣା କାହାର ବି ରହିବ ନାହିଁ। ବରଂ ତାରି ଭିତରେ ରହିକି ସେମାନେ ଅନ୍ୟମାନଙ୍କୁ ସହାୟତାର ହାତ ବଢେଇ ପାରିବେ, ଯେମିତି ସେ ଅନ୍ୟମାନେ ଇତିହାସର ପୁରୁଷମାନେ ବଢେଇଥିଲେ। ଆମେ ତାଙ୍କର ଉଦାହରଣ ଦେଖିକି ଜାଣୁଛୁ, ପଢିକି ଶୁଣୁଛୁ, ଜାଣୁଛୁ। ତେଣୁ ହେ ପ୍ରଭୁ ଆମକୁ ଏତିକି କୃପା କରନ୍ତୁ, ଆଜି ଦିନରେ ଆମେ ସମସ୍ତେ ରୋଜଗାର କାହାର କେତେ ଅଛି ମୁଁ କହୁନି, ଆମେ କହିବା ଭାବିବାନି, ବସ୍ତୁ ଗୁଡା ଆସିପାରେ ଘରକୁ, କିଏ ଗୋଟେ କିଏ ବୁଝିନି ଆଣୁଛୁ ଆଣୁ, କିନ୍ତୁ ଆମେ ତାଠି ସମ୍ପର୍କ ସ୍ଥାପନ କରିବାନି, ଆମେ ତାରି ଭିତରେ ରହିକି ସାଧା ଜୀବନ ଆଡ଼କୁ ଢଳିକି ରହିବା, ପ୍ରାଚୁର୍ଯ୍ୟ ଭିତରେ ଆଫ୍ଲୁଏନ୍ସ ଭିତରେ ରହିକି ବି ଆମେ ସାଧା ଜୀବନ ବଞ୍ଚିପାରିବା, ଦେଖେଇ ଦେଇପାରିବା ଲୋକଙ୍କୁ କିଛି ନାହିଁ ବଞ୍ଚିବା। ସାଧା ଜୀବନ ବଞ୍ଚିବାଟା ମୋଟେ କଷ୍ଟ ନାହିଁ, କୁଟିଳ ଜୀବନ ବଞ୍ଚିବା, ଜଟିଳ ଜୀବନ ବଞ୍ଚିବାଟା ସବୁବେଳେ କଷ୍ଟଦାୟକ, ସାଧା ଜୀବନ ସରଳ ଜୀବନ ବଞ୍ଚିବା ମୋଟେ କଷ୍ଟଦାୟକ ନାହିଁ। ଏଇଟା ଗୋଟେ ମନୋଭୂମି, ଏଇଟା ଗୋଟେ ବିଚାର, ଏଇଟା ହିଁ ଆତ୍ମଶାନ୍ତିର ମାର୍ଗ, ଉପଲବ୍ଧି ଆତ୍ମଶାନ୍ତିର ଆସିବ ଏହାଦ୍ୱାରା। ବସ୍ତୁ ସହିତ ସୁଖ ଭୋଗ ସହିତ ଯୋଡ଼ି ହେଲେ ଆତ୍ମଶାନ୍ତି ଆମେ ପାଇବା ନାହିଁ, ତାର ଏକମାତ୍ର ଆଧାର ହଉଛି ଶ୍ରେଷ୍ଠତା। ଆଉ ଶ୍ରେଷ୍ଠ ଜୀବନ ଆସିବ ସରଳତମ ଜୀବନରୁ, ସରଳତମ ଜୀବନରେ ସ୍ୱାର୍ଥ ରହିବ ନାହିଁ, ଦେଖେଇବା ଆପଣ ରହିବ ନାହିଁ, କମ୍ପିଟିସନ ଯୋଉ ଚାଲିଛି ଅନ୍ୟମାନଙ୍କ ତୁଳନାରେ ଆଗକୁ ଯିବା ପ୍ରତିସ୍ପର୍ଦ୍ଧା ସିଏ ରହିବ ନାହିଁ, ତା ଭିତରେ ଉଚ୍ଚ ବିଚାର ଆସିଯିବ। ଆମକୁ ପ୍ରଭୁ ସେତିକି ଦିଅନ୍ତୁ ଆଜିର ପ୍ରାର୍ଥନା ଆମର, ଆପଣ ଆମକୁ ଶାନ୍ତିର ଜୀବନ ଦିଅନ୍ତୁ। ଆମେ ବସ୍ତୁର ଜୀବନ ଠାରୁ ଶାନ୍ତିର ଜୀବନଟାକୁ ଉଚ୍ଚ କୋଟର ବୋଲି ଭାବୁଛୁ, ସେଇଟାକୁ ଆମ ଜୀବନ ଭିତରେ ଆପଣ ପୁରେଇ ଦିଅନ୍ତୁ। ଆଚରଣରେ ଆମର ଶ୍ରେଷ୍ଠତା ସମାବେଶ ହେଇଯାଉ, ଆତ୍ମଶ୍ରେଷ୍ଠତାର ସମ୍ବଳର ଆଧାରରେ ଆମେ ଆତ୍ମଶାନ୍ତିର ଜୀବନ ବଞ୍ଚିବୁ, ଆଉ ସମାଜ ଭିତରେ ଶାନ୍ତି ସନ୍ତୋଷ ସ୍ଥିରତା ସନ୍ତୁଳନ ରଖିବୁ। ସମାପ୍ତ।